ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇ ଭାବବିହ୍ୱଳ ହେଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଗୁରୁ ଶିଷ୍ୟ ସମ୍ପର୍କ ଯୁଗ ଯୁଗରୁ ଏକ ଡୋରିରେ ବନ୍ଧା ହୋଇ ଆସିଛି। ଗୁରୁ ବିନା କିଏ ଆଗକୁ ଯାଇପାରେ ନାହିଁ। ସେହି ଗୁରୁଙ୍କୁ ବିଦାୟ ଦେଇ ଭାବବିହ୍ୱଳ ହୋଇ କାନ୍ଦିଲେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏମିତି ଏକ ଗୁରୁ ଶିଷ୍ୟର ସମ୍ପର୍କର ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ରାଇଘର ପଞ୍ଚାୟତର ଢୋଡ୍ରାପାରା ପ୍ରାଥମିକ ବିଦ୍ୟାଳୟଠାରେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନୀଳିମା ମୁଖାର୍ଜୀ, ବାପା ସ୍ୱର୍ଗତ ରତୀଶ ଚନ୍ଦ୍ର ମୁଖାର୍ଜୀ, 1986 ମସିହାରେ ଚାକିରିରେ ଯୋଗଦେଇ ପ୍ରଥମେ ଛତାବେଡ଼ା 1 ନମ୍ବର ଗ୍ରାମରେ ଶିକ୍ଷୟିତ୍ରୀ ଭାବେ ଯୋଗଦାନ କରିଥିଲେ। ପରେ ଟ୍ରାନ୍ସଫର ହୋଇ ପାଉରବେଲା 1 ନମ୍ବର ଗ୍ରାମକୁ ଶିକ୍ଷକତା କରି 3 ନମ୍ବର କଚରାପାରା ଗ୍ରାମକୁ ଗଲେ। ପରେ ଦାସପୁର ଡିଏନ୍କେ ଗ୍ରାମରୁ ସୋନପୁର ଡିଏନ୍କେ ପ୍ରାଥମିକ ବିଦ୍ୟାଳୟରେ 10 ବର୍ଷ ଶିକ୍ଷକତା କରି ରାଇଘର କୋଦଭଟା ସ୍କୁଲରେ 3 ବର୍ଷ ଶିକ୍ଷକତା କରି ଶେଷରେ ଢଡ୍ରାପାରା ପ୍ରାଥମିକ ବିଦ୍ୟାଳୟରେ 14 ବର୍ଷ ଶିକ୍ଷକତା କରି ଆଜି ଅବସର ନେବା ପରେ ବିଦ୍ୟାଳୟରୁ ବାହାରିବା ବେଳେ କୁନି କୁନି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ତାଙ୍କୁ କୁଣ୍ଢେଇ ପକେଇ କାନ୍ଦିବାକୁ ଲାଗିଲେ। ଶିକ୍ଷୟିତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଧରି ଭାବବିହ୍ୱଳ ହୋଇ କାନ୍ଦି ତାଙ୍କୁ ବିଦାୟ ଦେଇଥିଲେ। ଦୀର୍ଘ 38 ବର୍ଷ ଚାକିରି କରି ଆଜି ବିଦାୟ ନେଲେ ନୀଳିମା ମୁଖାର୍ଜୀ। ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନାରେ ଢୋଡ୍ରାପାରା ବିଦ୍ୟାଳୟର ଶିକ୍ଷୟିତ୍ରୀ ମୋନାଲିସା ପରିଡ଼ା, ସ୍ୱପ୍ନା ସୋଜଳ, ସିଆର୍ସିସି ଦିଲ୍ଲୀପ ବସନ୍ତିଆ, ୱାର୍ଡ ମେମ୍ବର ଚନ୍ଦନ ସତନାମୀ, ଅଙ୍ଗନବାଡି ଦିଦି ଚମ୍ପା ବ୍ୟାପାରୀଙ୍କ ସମେତ ବିଦ୍ୟାଳୟର ଏସ୍ଏମ୍ସି କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶିକ୍ଷୟିତ୍ରୀଙ୍କୁ ଫୁଲମାଳ ପିନ୍ଧେଇ ଦୁଃଖର ସହିତ ଅବସରକାଳୀନ ବିଦାୟ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।